ପାରଳା ଖେମୁଣ୍ଡିସ୍ଥିତ ଗଜପତି ଜିଲ୍ଲା ଓ ଦୌରାଜଙ୍କ କୋର୍ଟ ପରିସରରେ ଆଜି ପେପରଲେସ୍ କୋର୍ଟ ସୁପ୍ରିମକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଜଷ୍ଟିସ୍ ଉଦୟ ଉମେଶ ଲଲିତଙ୍କ ଦ୍ୱାରା ଭର୍ଚୁଆଲ୍ ମୋଡ୍ରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଏମ୍ଆର୍ ଶାହଙ୍କ ସମେତ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଏଡମିନ୍ ଜଜ୍ ଡକ୍ଟର ଜଷ୍ଟିସ୍ ବିଦ୍ୟୁତ୍ ରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପେପରଲେସ୍ କୋର୍ଟ ତଥା କାଗଜ ବିହୀନ ଅଦାଲତ କାର୍ଯ୍ୟକ୍ରମ ଉଦ୍ଘାଟନ ହେବା ଫଳରେ କୋର୍ଟମାନଙ୍କରେ ଏଣିକି ଆଉ କାଗଜରେ ଲେଖିବା କି କୌଣସି ବ୍ୟବହାର ହେବନି। କାଗଜ ବ୍ୟବହାର ପରିବର୍ତ୍ତେ କମ୍ପ୍ୟୁଟରରେ ସଫ୍ଟକପି ଭାବେ ବ୍ୟବହାର କରିହେବ। ଗୋଟିଏ ମାତ୍ର ମାଉସ୍ କ୍ଲିକ୍ ମାଧ୍ୟମରେ ମକଦ୍ଦମା କି କୋର୍ଟ ସମ୍ବନ୍ଧୀୟ ଆବଶ୍ୟକ ପଡ଼ୁଥିବା ରେକର୍ଡ ତଥ୍ୟ ସବୁ ମିଳିପାରିବ। ଲୋକମାନଙ୍କ ବିଶେଷ ସୁବିଧା ନିମନ୍ତେ ଜିଲ୍ଲା ସ୍ତରୀୟ କୋର୍ଟମାନଙ୍କରେ ସରକାରଙ୍କ ପକ୍ଷରୁ ଏଭଳି ପେପରଲେସ୍ କୋର୍ଟ କାର୍ଯ୍ୟକ୍ରମର ସୁବିଧା କରାଯାଇଛି। ପାରଳା ଖେମୁଣ୍ଡିସ୍ଥିତ ଜିଲ୍ଲା କୋର୍ଟ ପରିସରରେ ଭର୍ଚୁଆଲ୍ ମୋଡ୍ରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ଦୌରାଜଜ୍ ଶ୍ରୀ ପ୍ରଣବ କୁମାର ରାଉତରାୟଙ୍କ ସମେତ ଫ୍ୟାମିଲି କୋର୍ଟ ବିଚାରପତି ଶ୍ରୀ ସୁବ୍ରତ ମହାନ୍ତି, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀ ମାନସ କୁମାର ପଣ୍ଡା, ସିଭିଲ୍ କୋର୍ଟ ରେଜିଷ୍ଟ୍ରାର ଶ୍ରୀ ସତ୍ୟବ୍ରତ ରାଣା, ବରିଷ୍ଠ ସିଭିଲ୍ ଜଜ୍ ଶ୍ରୀ ସନ୍ତୋଷ କୁମାର ଅଗ୍ରୱାଲ, ଜିଲ୍ଲା ଆଇନସେବା ପ୍ରାଧିକରଣ ସେକ୍ରେଟାରୀ ଶ୍ରୀ ରବିନାରାୟଣ ବେହେରା, ଏସ୍ଡିଜେଏମ୍ ଶ୍ରୀମତୀ ବର୍ଷା ଶର୍ମା, ଜେଏମ୍ଏଫ୍ସି ଶ୍ରୀ ଶୁଭଜିତ ବେହେରା ଏବଂ ବାର୍ ସଂଘର ସେକ୍ରେଟାରୀ ଶ୍ରୀ କୃଷ୍ଣ ମୋହନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।